ଜୟ ଜଗନ୍ନାଥ। ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି ଏବଂ ଏହି ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। 2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣର ସମୟ ସୀମା କେତେ ରହିବ ଏବଂ ପାକତ୍ୟାଗ ବା ହାଣ୍ଡି ଛାଡ଼ର ସମୟ କେତେବେଳଠୁ ଆରମ୍ଭ ହେବ, ଅର୍ଥାତ୍ ସୂତକ ସମୟ, ଏବଂ ଗର୍ଭବତୀ ମହିଳାମାନେ କ'ଣ କରିବେ ଓ କ'ଣ କରିବେ ନାହିଁ, ଆଜିର ଭିଡ଼ିଓରେ ଜାଣିବା। ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ। ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଥାଏ। ଏହିପରି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲିଥାଏ। ଯେଉଁଦିନ ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଏକ ସରଳ ରେଖାରେ ଅବତୀର୍ଣ୍ଣ କରନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରେ, ସେହିଦିନ ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ଚନ୍ଦ୍ରଙ୍କ ପାଖରେ ପହଞ୍ଚି ପାରେ ନାହିଁ ଏବଂ ସେହି ସମୟରେ ପୃଥିବୀର ଛାଇ ଚନ୍ଦ୍ରଙ୍କ ଉପରେ ପଡ଼େ। ସେହି ସମୟରେ ଚନ୍ଦ୍ର ଲାଲ ଦେଖାଯାଆନ୍ତି। ସେହି ସମୟକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଏହା କେବଳ ପୂର୍ଣ୍ଣିମା ତିଥିରେ ହିଁ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ କେତୁଗ୍ରସ୍ତଦ୍ୱୟ ଖଗ୍ରାସ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ଓଡ଼ିଶାରେ ଦୃଶ୍ୟମାନ ହେଉଥିବାରୁ ଏହା ପାଳନୀୟ ଅଟେ। ହାଣ୍ଡି ଛାଡ଼ର ସମୟ କେତେବେଳଠୁ ଆରମ୍ଭ ହେବ, ଆସନ୍ତୁ ଜାଣିବା। ହାଣ୍ଡି ଛାଡ଼ ବା ସୂତକ ସମୟ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକତ୍ୟାଗ କରାଯାଇଥାଏ। ଏହାକୁ ସୂତକ କାଳ କୁହାଯାଏ। ମଙ୍ଗଳବାର ସୂର୍ଯ୍ୟୋଦୟ ପୂର୍ବରୁ, ଅର୍ଥାତ୍ ସକାଳ 6 ଘଣ୍ଟା 20 ମିନିଟ୍ ଠାରୁ ସର୍ବମୋକ୍ଷ ଅନ୍ତେ, ଅର୍ଥାତ୍ ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବନୀତି ବନ୍ଦ ରହିବ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ, ଯେହେତୁ ଚନ୍ଦ୍ରଗ୍ରହଣ ଦିନ 3 ଘଣ୍ଟା 20 ମିନିଟ୍ରେ ସ୍ପର୍ଶ କରିବ, ସେଥିପାଇଁ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 6 ଘଣ୍ଟା 20 ମିନିଟ୍ ଠାରୁ ପାକତ୍ୟାଗ ଓ ଦେବନୀତି ବନ୍ଦ ରହିବ। ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟ ହେଉଛି 3 ଘଣ୍ଟା 20 ମିନିଟ୍ 10 ସେକେଣ୍ଡରୁ ଆରମ୍ଭ ହୋଇ 6 ଘଣ୍ଟା 47 ମିନିଟ୍ 18 ସେକେଣ୍ଡରେ ମୋକ୍ଷ ହେବ। ଏହି ବର୍ଷ ପ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେତୁ 3 ତାରିଖ ମଙ୍ଗଳବାର ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ ଏବଂ ଗ୍ରହଣ ସର୍ବମୋକ୍ଷ ପର୍ଯ୍ୟନ୍ତ ପାକ, ସ୍ପର୍ଶ ଓ ଅନ୍ନ ଭୋଜନ ନିଷେଧ। କିନ୍ତୁ ପାକତ୍ୟାଗର ନିୟମ ରୋଗୀ, ବୃଦ୍ଧ ଓ ଶିଶୁମାନଙ୍କ କ୍ଷେତ୍ରରେ ଲାଗୁ ହୋଇନଥାଏ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଈଶ୍ୱରଙ୍କ ପ୍ରତିମାକୁ ଛୁଇଁବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ ଏବଂ ସୂତକ ସମୟରେ ତୁଳସୀ ପତ୍ର ତୋଳିବା ମଧ୍ୟ ଉଚିତ ନୁହେଁ। ଚନ୍ଦ୍ରଗ୍ରହଣର ଆଗରୁ ଆପଣ ତୁଳସୀ ପତ୍ର ତୋଳି ନେଇଥିବେ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ କିଛି ଖାଇବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ଅଧିକ ନକାରାତ୍ମକ ଶକ୍ତି ଅଛି ବୋଲି ବିଶ୍ୱାସ କରାଯାଏ। ଏପରି ପରିସ୍ଥିତିରେ ଖାଇବା ଦ୍ୱାରା ମା ଓ ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଲୁହାରେ ତିଆରି ବସ୍ତୁଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଚଷମା ବ୍ୟବହାର କରୁଛନ୍ତି, ତାହେଲେ ଚଷମାରେ ଯଦି ଲୁହା ଲାଗିଛି, ତେବେ ଚନ୍ଦ୍ରଗ୍ରହଣ ସମୟରେ ତାକୁ ଦୂରରେ ରଖନ୍ତୁ। କଇଁଚି, ଛୁଞ୍ଚି, ଛୁରୀ ଏମିତି ତୀକ୍ଷ୍ଣ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ପାଣି ପିଇବା, ଖାଇବା, ଶୋଇବା, ବଜ୍ରାସନରେ ବସିବା ମଧ୍ୟ ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ ଶୌଚାଳୟ ଯିବା ସମୟରେ ସମ୍ପୂର୍ଣ୍ଣ ଘୋଡ଼େଇ ହେଇକି ଯିବେ, ଯେମିତିକି କୌଣସି କିରଣ ତାଙ୍କ ଉପରେ ପଡ଼ିବ ନାହିଁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କାଟିବା, ଛାଣିବା କିମ୍ବା ସିଲେଇ କରିବା ଉଚିତ ନୁହେଁ। ଏହି ଦିନ ଗର୍ଭବତୀ ମା ମାନେ ଗୋଟିଏ ନଡ଼ିଆ ପାଖରେ ରଖନ୍ତୁ ଏବଂ ମହାପ୍ରଭୁଙ୍କ ନାମ ଜପ କରନ୍ତୁ। ଯେତେ ଅଧିକା ପାରୁଛନ୍ତି, ସେତିକି ଆପଣ ନାମ ଜପ କରନ୍ତୁ, ଭଜନ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଗ୍ରହଣ ସ୍ପର୍ଶ ହେବା ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଚନ୍ଦ୍ର ଗ୍ରହଣର ସ୍ପର୍ଶ 3ଟା ବାଜି 20 ମିନିଟରୁ ଆରମ୍ଭ ହେଉଛି। ଆପଣ ତା ପୂର୍ବରୁ ହିଁ ବାହାରକୁ ଯାଇକି ଆସିଥିବେ। ଯଦି ଶୌଚାଳୟ ଯାଉଛନ୍ତି, ବାଥରୁମ୍ ଯାଉଛନ୍ତି, ତାହେଲେ ବାହାରକୁ ଆଗରୁ ଯାଇକି ଆସିଥିବେ। ଯେ ପର୍ଯ୍ୟନ୍ତ ଗ୍ରହଣ ନ ଲାଗିଛି, ସେ ପର୍ଯ୍ୟନ୍ତ ଆପଣ ଯାଇକି ଆସିବେ। କିନ୍ତୁ ଯେତେବେଳେ ଚନ୍ଦ୍ର ଗ୍ରହଣ ଆରମ୍ଭ ହେଇଯାଉଛି, ସ୍ପର୍ଶ ଆରମ୍ଭ ହେଇଯାଉଛି, ସେହି ସମୟରୁ ଆପଣ ବାହାରକୁ ବାହାରିବେ ନାହିଁ। ଚନ୍ଦ୍ର ଗ୍ରହଣ ସମୟରେ ଆପଣ ମୋବାଇଲ ଠାରୁ ଦୂରରେ ରୁହନ୍ତୁ। ମୋବାଇଲରୁ ବାହାରୁଥିବା ବିକିରଣ ଶିଶୁ ପ୍ରତି କ୍ଷତିକାରକ ହୋଇଥାଏ। ଶିଶୁକୁ ବିକଳାଙ୍ଗତା କିମ୍ବା ମାନସିକ ଚାପ ସୃଷ୍ଟି କରିପାରେ। ତେଣୁ ମା ମାନେ ଏହି ସମୟରେ ଫୋନ୍ ଠାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମା ମାନେ ଗ୍ରହଣ ସମୟରେ ଗୋଟିଏ ନଡ଼ିଆ ପାଖରେ ରଖନ୍ତୁ ଏବଂ ଗ୍ରହଣ ସମାପ୍ତ ହେଇସାରିଲା ପରେ ସେହି ନଡ଼ିଆକୁ ପ୍ରବାହିତ ଜଳରେ ବିସର୍ଜନ କରିଦିଅନ୍ତୁ। ଗ୍ରହଣ ସମୟରେ ସମସ୍ତେ ଭଗବାନଙ୍କ ନାମ ଜପ କରନ୍ତୁ, ହରିନାମ କୀର୍ତ୍ତନ କରନ୍ତୁ। କେବଳ ଭଗବାନଙ୍କ ମୂର୍ତ୍ତିକୁ ସ୍ପର୍ଶ କରିବେ ନାହିଁ ଏବଂ ଖାଇବା ଯେଉଁ ଶୁଖିଲା ଖାଦ୍ୟ ଅଛି, ପାଣି ଅଛି, ସେଠି ଆପଣ ଆଗରୁ ତୁଳସୀ ପତ୍ର ପକାଇ ଦେଇଥିବେ। ଗ୍ରହଣ ପୂର୍ବରୁ ଆପଣ ପକାଇ ଦେଇଥିବେ, ତାପରେ ସେହି ପାଣିକୁ ପିଇବେ। ଗର୍ଭବତୀ ମା ମାନେ ଗ୍ରହଣ ସମୟରେ, ଯେତେବେଳେ ସ୍ପର୍ଶ ହେଉଛି ଗ୍ରହଣ ସମୟ, ସେହି ସମୟରେ ଆପଣ କିଛି ଖାଆନ୍ତୁ ନାହିଁ। ମୋକ୍ଷ ହେବା ପର୍ଯ୍ୟନ୍ତ କିଛି ଖାଆନ୍ତୁ ନାହିଁ। ମୋକ୍ଷ ହେଇ ସାରିଲା ପରେ ସ୍ନାନ ଆଦି କରି ଆପଣ ଖାଇପାରିବେ। ଗ୍ରହଣ ମୋକ୍ଷ ହେଇ ସାରିଲା ପରେ ଆପଣ ସ୍ନାନ କରି, ଘର ଦ୍ୱାର ସଫା କରି ରୋଷେଇବାସ ଆରମ୍ଭ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।